ଆମେ ତ ବହୁତ ପ୍ରକାର ପିଠା ବନେଇକି ଖାଇଛୁ। ଆଜି ଆମେ ତାଲରେ ପିଠା ବନେଇବା। ବହୁତ ଟେଷ୍ଟି ହେଇଥିଲା, କ୍ରିସ୍ପି ହେଇଥିଲା ଆଉ ସଫ୍ଟ ମଧ୍ୟ ହେଇଥିଲା। ନମସ୍କାର ମହାଲକ୍ଷ୍ମୀ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାଲରେ ଜନ୍ତୁଣି ବନେଇକି ପିଠା ବନେଇବା, ଫଟାଫଟ ଷ୍ଟାର୍ଟ କରିନେବା। ସେଇଥିପାଇଁ ମୁଁ ଅରୁଆ ଚାଉଳକୁ 3-4 ଘଣ୍ଟା ପାଇଁ ବତୁରି ନେଇଛି। ତାକୁ ପାଣିରେ 2-3 ଥର ଧୋଇ ନେଇଛି ଆଉ ସଫା ପାଣି ଦେଇକି ତାକୁ 3-4 ଘଣ୍ଟା ପାଇଁ ବତୁରି ନେଇଥିଲି। ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ବତୁରି ପାରିବେ। ଏବେ ଚାଉଳଟି ଆମର ଭଲସେ ବତୁରି ଯାଇଛି, ତାକୁ ଏବେ ଗୋଟେ ଛଣାରେ ଛାଣି ନେବା। ଏମିତିଆ ଛଣା ହେଉ କି ଜାଲି, ସେଥିରେ ଚାଉଳକୁ ଦେଇଦେବା। ପାଣି ସବୁ ବାହାରି ଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ପରେ ଗୋଟିଏ କଟନ୍ କପଡ଼ାରେ ତାକୁ ରଖିକି ଫ୍ୟାନ୍ ତଲେ ହେଉ ନହେଲେ ତ ଖରାରେ ଟିକେ 5-10 ମିନିଟ୍ ପାଇଁ ତାକୁ ଶୁଖାଇ ନେବା। ଚାଉଳ ଶୁଖିଯିବା ଭିତରେ ଆମେ ନଡ଼ିଆକୁ ତା'ର ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟି ନେବା। ଗୋଟେ ପ୍ଲେଟ୍ରେ କାଟିକି ମୁଁ ରଖିନେଇଛି। ଏଠି ମୁଁ ଚାଉଳକୁ ଗୁଣ୍ଡ କରିନେଇଛି, ଆପଣମାନେ ଚାହିଁଲେ ଚଲାରେ ଟିକେ ଚଲେଇ ନେବେ। ଆଜି ଆମେ ତାଲରେ ପିଠା ବନେଇବା, ସେଇଥିପାଇଁ ମୁଁ ତାଲ ପାଚିଲା ତାଲ ନେଇଛି। ଏହାକୁ ଆମେ ତା'ର ପଟ ବାହାର କରିନେବା, ତା'ର ଉପରି ଭାଗକୁ ଖୋଲିକି ତାପରେ ତା'ର ପଟକୁ ଆମେ ବାହାର କରିନେବା। ଏଇ ରେସିପି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଶେୟାର କରିଦେବେ, ଆଉ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାଲର ଉପରି ପଟକୁ ଆମେ ଛଡ଼େଇ ନେବା ସବୁକୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତି ମୁଁ ଛଡ଼େଇ ନେଉଛି। ମଝିରୁ କାଢ଼ି ନେବା, ଏମିତିଆ ଛଣା ଥିଲେ ନେବେ, ନହେଲେ ତ ନଡ଼ିଆ କୋରା ନହେଲେ ଅଦା କୋରାରେ ବି ତାକୁ ରସ ବାହାର କରିନେବେ। ତାକୁ ଏମିତିଆ ଗ୍ରେଟ୍ କରିକି ଆଉ ଟିକେ ପାଣି ଦେଇ ଗ୍ରେଟ୍ କଲେ ସହଜରେ ରସ ବାହାରିଥାଏ। ଏଠି ସବୁ ରସକୁ ମୁଁ ବାହାର କରିନେଇଛି, ଗୋଟେ ଥାଲିରେ କାଢ଼ି ନେଇଛି। କଢ଼େଇରେ ଗୋଟେ ଛଣା ରଖିନେବା ଆଉ ରସକୁ ଛାଣି ନେବା। ଖଦଡ଼ା ଜିନିଷ ଯାହା ବି ଥିଲେ ଛଣାରେ ରହିଯାଇଥାଏ, ସେଇଥିପାଇଁ ଗୋଟେ ଛଣା ନେଇଛି ଆଉ ରସକୁ ଟିକେ ଦେଇକି ଚାମଚ ସାହାଯ୍ୟରେ ଗୋଲେଇ ଗୋଲେଇକି ଖଦଡ଼ା ଜିନିଷକୁ ଆମେ ବାହାର କରିନେବା। ଏହି ଖଦଡ଼ା ଜିନିଷ ଥିଲେ ଖାଇବାକୁ ପାଟିକୁ ଭଲ ଲାଗିନଥାଏ, ସେଇଥିପାଇଁ ଛଣାରେ ଛାଣିକି ତାକୁ ସାଇଡ଼୍ କରିନେବା ଆଉ ସବୁ ରସକୁ ଗୋଟେ ଜାଗାରେ ରଖିଦେବା। ଏବେ ଏଥିରେ ଆମେ ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ। ଗୁଡ଼ ନହେଲେ ତ ଚିନି ଦେଇଦେବେ। ଗୁଡ଼କୁ ମୁଁ ଟିକେ ଗୁଣ୍ଡ କରିନେଇଛି ଆଉ ରସରେ ପକେଇ ନେଇଛି। ତାପରେ ଦେଇଦେଇଛି ଟିକେ ଲୁଣ, ଇଲାଇଚିକୁ ମଧ୍ୟ ଟିକେ ଛେଚିକି ପକେଇ ନେଇଛି, ଗୋଲମରିଚକୁ ମଧ୍ୟ ଟିକେ ଛେଚି ନେଇଛି, ତାକୁ ପକେଇଦେବା। ଆଉ ପାନ ମହୁରି ନେଇଛି, ଆପଣଙ୍କୁ ପସନ୍ଦ ହେଲେ ପକେଇବେ ନହେଲେ ସ୍କିପ୍ ମଧ୍ୟ କରିଦେବେ। ଏହାକୁ ଏବେ ସବୁ ଆମେ ଭଲସେ ମିକ୍ସ କରିନେବା ଓ ଗ୍ୟାସ୍ ଉପରେ ବସେଇ ନେବା। ଏବେ ସବୁ ଜିନିଷ ଦେଇସାରିଲା ପରେ ସବୁକୁ ଚଲେଇ ଚଲେଇ ପାଖାପାଖି 10-12 ମିନିଟ୍ ପାଇଁ ଆମେ ଚଲେଇ ନେବା। ଏବେ ତା'ର କଲର୍ ମଧ୍ୟ ଟିକେ ଚେଞ୍ଜ ହୋଇସାରିଛି। ଆଉ 3-4 ମିନିଟ୍ ଏମିତି ଗ୍ୟାସ୍ ଉପରେ ବସେଇ ନେଇ ସାରିଲା ପରେ ଆମେ ବନେଇକି ରଖିଥିଲେ ଚାଉଳର ଗୁଣ୍ଡ ତାକୁ ପକେଇ ନେବା। ଏକାଥରେ ସବୁ ପକେଇବାନି, ଟିକେ ଟିକେ କରି ପକେଇ ନେବା ଆଉ ସେଥିରେ ଦେବା କିଛି ସୁଜି। ସୁଜି ଆଉ ଚାଉଳ ଗୁଣ୍ଡକୁ ମିଶେଇକି ଜନ୍ତୁଣି ବନେଇ ନେବା। 1-2 ମିନିଟ୍ ମିଶେଇ ସାରିଲା ପରେ ତାଲର ରସ, ଚାଉଳ ଗୁଣ୍ଡ, ସୁଜି ମିଶେଇକି ଜନ୍ତୁଣି ବନେଇଥିଲେ ଆମର ଜନ୍ତୁଣିଟି ବନେଇଯାଇଛି। କଡ଼େଇରୁ ଅଲଗା ମଧ୍ୟ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍କୁ ବନ୍ଦ କରିକି ଓହ୍ଲେଇ ନେବା। ଛାଣିବା ପାଇଁ ଆମେ ଏବେ ତେଲ ଗରମ କରିନେବା। ଜନ୍ତୁଣି ଥଣ୍ଡା ହୋଇସାରିଛି, ଜନ୍ତୁଣିରୁ ଟିକେ ନେଇ ହାତରେ ତେଲ ଲଗେଇକି ଗୋଲ ଗୋଲ କରି ଫ୍ଲାଟ୍ କରିନେବା। ଆମେ ଆରିସା ପିଠା ଯେମିତି ବନେଇଥାଉ ସେମିତି ବନେଇ ନେବା। ନଡ଼ିଆକୁ ଆଗରୁ ପତଳା କରି କାଟିକି ରଖିଥିଲେ ତାକୁ 1-2 ଆପଣମାନେ ଚିପକେଇ ନେବେ। ତେଲ ମଧ୍ୟ ଗରମ ହୋଇସାରିଛି, ତେଲରେ ଗୋଟେ ଗୋଟେ କରିକି ପକେଇ ନେବା। ଗୋଟେ ପଟ ଯଦି ଲାଲ ହୋଇସାରିଲେ ଆର ପଟକୁ ଓଲଟେଇ ନେବା, 2 ପଟ ଲାଲ ହେଲେ ଆମେ କାଢ଼ି ନେବା। ଏବେ ଆମର ଗୋଟିଏ ପିଠାଟି ରେଡ଼ି ହୋଇସାରିଛି, ତାକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଆଉ ସବୁ ପିଠାକୁ ଆମେ ଗୋଟେ ଗୋଟେ କରିକି ଛାଣି ନେବା।
ସବୁ ପିଠା ତ ଏବେ ଛାଣିକି ରେଡ଼ି ହେଇଗଲା, ତାକୁ ଗୋଟେ ଥାଲିରେ ଏବେ ରଖିନେବା। ଏବେ ଆମର ତାଲ ପିଠା ବିଲକୁଲ ରେଡ଼ି ହେଇସାରିଛି ଖାଇବା ପାଇଁ। ଏହାକୁ ଆପଣମାନେ 3-4 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟ ହେଇଥିଲା, ଆପଣମାନେ ମଧ୍ୟ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ତାଲ ପିଠା। ଆଉ କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। ଏହି ରେସିପି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ନେଇ। ଥ୍ୟାଙ୍କ ୟୁ।